ନମସ୍କାର, ମୁଁ ଉତ୍ତମ ପୁଣି ଥରେ ଖଟା ମିଠା କବିତା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର କବିତାର ଶୀର୍ଷକ ଏକ ଭିନ୍ନ ସ୍ୱାଦର। କେହି ଜଣେ ସାଥୀଙ୍କ ଅନୁରୋଧରେ ଆଜିର ମୋର କବିତାର ଶୀର୍ଷକ ଜୀବନ। ହଁ ସାଥୀ, ଜୀବନ ବଞ୍ଚିବାକୁ ହୁଏ। ଜୀବନ ଗୋଟିଏ ସୁନ୍ଦର ପଥ, ଯେଉଁ ପଥରେ କେବେ ମିଳିଯାଏ ଗୋଲାପର ପାଖୁଡ଼ା ତ କେବେ ପୁଣି ସେ କଣ୍ଟା ଭରା। ତଥାପି କଣ୍ଟାକୁ ଆଡ଼େଇ ଦେଇ ଗୋଲାପର ସେଇ ପାଖୁଡ଼ା ମଧ୍ୟରେ ନିଜର ସୁନ୍ଦର ଛବିକୁ ଆଙ୍କି ନେବାକୁ ହୁଏ ଏ ଜୀବନରେ। ଜୀବନରେ କେବେ ଦୁଃଖ ଆସେ ତ କେବେ ସୁଖ, କେବେ ସୁନ୍ଦର ସକାଳଟିଏ ତ କେବେ ଦୁଃଖ ଭରା ରାତିଟିଏ। ତଥାପି ଦୁଃଖ ସୁଖକୁ ଭୁଲିଯାଇ ଜୀବନର ଚଲା ପଥରେ ଆଗେଇ ଯିବାକୁ ହୁଏ। ସେହିଭଳି ଏକ ସୁନ୍ଦର କବିତା ଆଜି ଆମ ଖଟା ମିଠା କବିତା ଅଗଣାରୁ ଆପଣମାନଙ୍କ ପାଇଁ। ମୋର କବିତାର ଶୀର୍ଷକ ଜୀବନ। ଜୀବନ ନୁହଁଇ ସେ ଅଙ୍କା ବଙ୍କା ନଈଟିଏ, ଜୀବନ ନୁହଁଇ ସେ ଅଙ୍କା ବଙ୍କା ନଈଟିଏ, ବହିଯାଏ ଅବିରତେ ଖୋଜୁଥାଏ ସାଥୀଟିଏ, ବହିଯାଏ ଅବିରତେ ପୁଣି ଖୋଜୁଥାଏ ସାଥୀଟିଏ। ନିଶ୍ୱାସରୁ ବିଶ୍ୱାସରେ ତାର ନିଜ ଠିକଣା, ନିଶ୍ୱାସରୁ ବିଶ୍ୱାସରେ ତାର ନିଜ ଠିକଣା, ଥରେ ଯଦି ଚାଲିଯାଏ ଜମା ଧରା ଦିଏନା, ଥରେ ଯଦି ଚାଲିଯାଏ ଜମା ଧରା ଦିଏନା। ରଙ୍ଗ କିଛି ଆଙ୍କିବାକୁ ଆସିଛି ଏ ଜୀବନ, ରଙ୍ଗ କିଛି ଆଙ୍କିବାକୁ ଆସିଛି ଏ ଜୀବନ, ବଞ୍ଚିଥିବା ଶେଷ ଯାଏଁ ଥିବା ଯାଏଁ ସ୍ପନ୍ଦନ, ବଞ୍ଚିଥିବା ଶେଷ ଯାଏଁ ଥିବା ଯାଏଁ ସ୍ପନ୍ଦନ। ରାଗ ରୁଷା ଅଭିମାନ ଆଉ କେବେ ଛଳନା, ରାଗ ରୁଷା ଅଭିମାନ ଆଉ କେବେ ଛଳନା, କଳ୍ପନାରେ ଘୁରି ବୁଲେ ବାସ୍ତବକୁ ଭୁଲେ ନା। ଲୁଚକାଳି ଖେଳେ କେବେ ସପନକୁ ସାଉଁଟି, ଲୁଚକାଳି ଖେଳେ କେବେ ସପନକୁ ସାଉଁଟି, ବନ୍ଧା ପଡ଼େ ଏ ଜୀବନ ସ୍ନେହ ପ୍ରେମ ଯେଉଁଠି। ରଙ୍ଗଭରା ଜୀବନକୁ ଆସ ଆମେ ଆଙ୍କିବା, ରଙ୍ଗଭରା ଜୀବନକୁ ଆସ ଆମେ ଆଙ୍କିବା, ମିଠା ମିଠା କଥା କହି ନୂଆ ରଙ୍ଗ ବୋଳିବା। ରଙ୍ଗଭରା ଜୀବନକୁ ଆସ ଆମେ ଆଙ୍କିବା, ମିଠା ମିଠା କଥା କହି ନୂଆ ରଙ୍ଗ ବୋଳିବା। ହଁ ସାଥୀ, ଏଇ ତ ଜୀବନ। ହସ ଖୁସି ମଜା ଖଟା ଏଇ ସୁନ୍ଦର ଜୀବନ, ଏଇ ଯେଉଁ ଜୀବନ ଆମ ପାଇଁ, ଆମ ସାଥୀଟିଏ ପାଇଁ ଆମେ ଗଢ଼ି ଚାଲିଛେ। ଏଇ ଜୀବନରେ ଅନେକ ସୁଖ ଦୁଃଖ ଆସେ, ତଥାପି ଏଇ ଜୀବନକୁ ବଞ୍ଚିବାକୁ ହୁଏ। ହଁ ସାଥୀ, ଆପଣ ବି ଚାହିଁଲେ ଆପଣଙ୍କର ଶୀର୍ଷକ ଆମ କବିତାରେ ସ୍ଥାନ ପାଇବ, ଆଉ ଆମେ ଲେଖିବା ଆପଣଙ୍କ ପାଇଁ ଏକ ସୁନ୍ଦର କବିତା। ଥରେ ଶୀର୍ଷକଟିଏ ଦିଅନ୍ତୁ ନା, ଆଉ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ସିଆରାମ।